ହ୍ୟାଲୋ ଏଭ୍ରୁଆନ୍ ମୁଁ ରଞ୍ଜନ ପୁଣି ଥରେ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ିରୁମ୍କୁ ସୋ ପିଲାଏ ତୁମର ଯେଉଁ ଦଶମ ଶ୍ରେଣୀର ସାହିତ୍ୟ ବହି ରହିଛି ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟଟି ହେଉଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଠିକ୍ ଅଛି ତ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଯେଉଁ ଏକ ନମ୍ବରରୁ ଅଠର ନମ୍ବର ପ୍ରଶ୍ନ ଉତ୍ତର ଥିଲା ତୁମର ବହିରେ ତାକୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ସରଳାର୍ଥ ରହିଛି ଉଣେଇଶ ନମ୍ବରରୁ ନେଇକି ଆଉ ବାକି ତକ ସରଳାର୍ଥଗୁଡ଼ିକୁ ଆମେ ଆଲୋଚନା କରିବା ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ଲାଇକ୍ କରିବ ଚ୍ୟାନେଲ୍ରେ ଯଦି ନୂଆ ଅଛ ତା'ହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫେସନ୍କୁ ଅନ୍ କରିଦେବ ସାଇଡ଼୍ରେ ଏକା ଅଛି ଓକେ ଚାଲ ଷ୍ଟାର୍ଟ କରିବା ସରଳାର୍ଥ କେମିତି ସୁନ୍ଦର ଆଉ ସରଳ ଭାଷାରେ ଗୋଟେ ପାଟର୍ଣ୍ଣ ନେଇକି ଯିବ ସରଳାର୍ଥକୁ ଆରାମସେ ଲେଖିପାରିବ ସେ ବିଷୟରେ ଆଜି ଭିଡ଼ିଓରେ କହିବି ତ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ ଲାଷ୍ଟ ଯାଏଁ ଦେଖିବ ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ ଓକେ ଷ୍ଟାର୍ଟ କରିବା ଫାଷ୍ଟରେ ରହିଲା ତୁମର ଅଣେଇଶ ନମ୍ବର କୋଶ୍ଚିନ୍ ବିସ୍ମୟ ନିଃଶ୍ୱାସ ତେଜି ବରୁଣ ପ୍ରସନ୍ନ ବିନାଶନରେ ଶୟନେ ସେ ଦର୍ବଶୟନୀ ପ୍ରଥମେ ଯେତେବେଳେ ତୁମେ କୋଶ୍ଚିନ୍କୁ ଦେଖୁଛ ସରଳାର୍ଥରେ ଇମ୍ପୋର୍ଟାଣ୍ଟ କଣ କୋଶ୍ଚିନ୍କୁ ଯେତେବେଳେ ଦେଖୁଛ ସେ କୋଶ୍ଚିନ୍ ଟାକୁ ବୁଝିବାକୁ ଚେଷ୍ଟା କର ତମମାନଙ୍କୁ ମୁଁ ବେସିକ୍ କନସେପ୍ଟରେ ପଢ଼େଇଥିଲି ଯେତେବେଳେ ପଦଟାକୁ ପଢେଇଥିଲି ଗୋଟେ ଗୋଟେ ଲାଇନ୍କୁ ପୁରା ଏକ୍ସପ୍ଲେନ୍ କରିଥିଲି ସେଇଟା ହିଁ ତମର ଭାବେ କାମରେ ଆସିବ କଣ ଦେଖ ବିସ୍ମୟ ନିଃଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନେସେ ଦର୍ବ ଶୟନୈତି ୟା ପୂର୍ବରୁ ଟିକେ ଷ୍ଟୋରୀକୁ ମନେ ପକାଅ ଯେ କ'ଣ ପାଇଁ ବିସ୍ମୟ ନିଶ୍ୱାସ ତେଜିଥିଲେ ରାମଚନ୍ଦ୍ର କାହିଁକିନା ଯେତେବେଳେ ସିଏ ଯେତେ ବି ନେଇକି ପଥର ପକାଇଲେ ସମୁଦ୍ରରେ ଯେଉଁ ସେତୁବନ୍ଧ ବାନ୍ଧିବା ପାଇଁ ସବୁଗୁଡ଼ା କ'ଣ ହେଲା ଫିଁ ଫିଁକୃତ କରିକିରି ବୁଡ଼ିଗଲା ବୁଡ଼ିଗଲା ପରେ ସିଏ ବିସ୍ମୟ ନିଶ୍ୱାସ ମାରିଛନ୍ତି କିଏ ରାମଚନ୍ଦ୍ର ଆଉ ବରୁଣ ଅର୍ଥାତ୍ ଯେଉଁ ସମୁଦ୍ରର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଖୁସି କରିବା ପାଇଁ ସିଏ କ'ଣ କରିଛନ୍ତି ନା ବିନାଶନରେ ବିନାଶନରେ କହିଲେ ଭୋକ ଶୋଷରେ କିଛି ନ ଖାଇ ନ ପିଇକି କୋଉଠି ଶୟନ କରିଛନ୍ତି କୋଉଠି ଶୋଇଛନ୍ତି ସିଏ ନା ଦର୍ଭଶୟନୀ ଦର୍ଭଶୟନୀ କହିଲେ କୁଶ ଶଯାରେ ଶୟନ ସିଏ କରିଛନ୍ତି ବାସ୍ ସେତିକି ଲେଖିବାର ଅଛି ଆଉ କିଛି କରିବାର ନାହିଁ ଇଏ ହେଇଗଲା ତମର ସରଳାର୍ଥ ଦେଖ ତ ଯେତେବେଳେ ସରଳାର୍ଥ ଲେଖୁଛ ପ୍ରଥମ ୱାର୍ଡ଼ଟାକୁ ମନେ ରଖିବ ଶେଷ ୱାର୍ଡ଼ଟାକୁ ମନେ ରଖିବ ଲେଖିବା ପାଇଁ ବିସ୍ମୟରୁ ଆରମ୍ଭ ହେଲା ଇନଭେଟର କମାରେ ଡ ଡ ଆମେ ଦେଲେ ଦର୍ଭ ଶୟନୀ ଯେ ଲେଖିଲେ ଇନଭେଟର କମାରେ ପୁଣି ଆମେ ଶେଷ କଲେ ତାପରେ ଏଇ ଗୋଟେ ଜିନିଷକୁ ତମମାନେ ଧ୍ୟାନ ଦିଅ କବି ପରିଚୟ ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହିଥିଲି ତମକୁ ଯେ ସଂସିତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରୁ ଆସିଅଛି ଠିକ ଅଛି କୋଉଠୁ ଆଣାଯାଇଛି ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରୁ ଅଣାଯାଇଛି ଏତିକି ତ ସିଓର ସର୍ଟ ମାନେ ଆନିତ ହଉ ଉଦ୍ଧତ ହଉ ଆସିଅଛି ହଉ ଏଇ ଏଇ ଜିନିଷଟା ଖାଲି ଚେଞ୍ଜ କରିକି ତମର ଏ ପାଠର ଯାହା ଆସିଲା ଏଇଟାକୁ କପି ପେଷ୍ଟ କରିବ ତାପରେ ଆଲୋଚ୍ୟ ପ୍ରସଙ୍ଗରେ ପଥର ବନ୍ଧ ପାଇଁ ସମୁଦ୍ରକୁ ଫିଙ୍ଗା ଯାଉଥିବା ପଥର ସପ୍ତାହନ ହୋଇପଡ଼ିବାରୁ ରାମଙ୍କର ବଢିଯାଇଥିବା ବିଷ୍ମୟ ଭାବକୁ ସୂଚିତ କରାଯାଇଛି ଏଠି କଣ କୁହାଯାଇଛି ଯେଉଁ ରାମଚନ୍ଦ୍ର ବିସ୍ମୟ ହେଇ ପଡ଼ିଥିଲେ ପଥର ଗୁଡାକ କେମିତି ବୁଡ଼ି ଯାଉଛି ବୋଲି ସେଇ ଜିନିଷଟାକୁ ଏଠି ପ୍ରକାଶ କରାଯାଇଛି ତ ଆଲୋଚନା କରିବା ଯାହାବି ମୁଁ ତମମାନଙ୍କୁ ବୁଝେଇଲି ସେଇ ଜିନିଷଟା ଲେଖିବ ଆଉ କଣ ଦେଖ ରାବଣ ସୀତାଙ୍କୁ ଅପହରଣ କରିନେଲା ପରେ ରାମଚନ୍ଦ୍ର ବିଭିନ୍ନ ସ୍ଥାନରେ ସ୍ନାନ କଲା ପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ଅବଗତ ହେଲେ ସ୍ନାନ ତ ନାହିଁ ବିଭିନ୍ନ ସ୍ଥାନରେ ଖୋଜିବା ପରେ ଲେଖିଦେଇ ପାରିବ ଠିକ ଅଛି କଲାପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ଅବଗତ ହେଲେ ଜାଣିଲେ ତେଣୁ ସୀତାଙ୍କୁ ସେଠାରୁ ତତ୍କ୍ଷଣାତ୍ ଉଦ୍ଧାର ପାଇଁ ରାମଙ୍କର ବ୍ୟାକୁଳତା ଦେଖାଦେଲା ଯେ କେତେ ଶୀଘ୍ର ମୁଁ ଯାଇକି ସୀତାଙ୍କୁ ପାଇବି ତ ଲଙ୍କାକୁ ଯିବାକୁ ସାଗର ପାରି ହେବାର ଆବଶ୍ୟକତା ଥିବାରୁ ସେଠାରେ ଏକ ସେତୁବନ୍ଧ ତିଆରି ପାଇଁ ରାମଚନ୍ଦ୍ର ସିଦ୍ଧାନ୍ତ ନେଲେ ମାତ୍ର ସେତୁବନ୍ଧ ଆରମ୍ଭ ବେଳେ କ'ଣ ହେଲା ପିଲା ନା ସମୁଦ୍ର ଗୁ ଗର୍ଭକୁ ଯେତେ ପଥର ପକାଇଲେ ନିକ୍ଷେପ କରାଗଲା ତାହାର ସତ୍ତା ମିଳିଲା ନାହିଁ ସବୁ କୁଆଡ଼େ ଉଭେଇଗଲା ଏଥିରେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କରି ଜଳ ଦେବତା ବରୁଣଙ୍କୁ ସହାୟତା ପାଇଁ ମନସ୍ଥ କଲେ ଆଉ ସେ ଉପବାସରେ ରହିଲେ ଆଉ କୁଶକୁ ସେଜ କରି ସେ ଶୋଇଲେ ଯେଉଁଟା ମୁଁ କହିଥିଲି ଯେଉଁଟା ବୁଝେଇଲି ଯେ ଠିକ୍ ସେଇ ଜିନିଷ ହେଲା ତ ବାସ୍ତବରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଏପରି ସାଧନା ତାଙ୍କ ବ୍ୟକ୍ତିତ୍ୱର ଔଜଲ୍ୟକୁ ପ୍ରକଟିତ କରିଛି ସିଏ ଥିଲେ କ'ଣ ଦେବତା ଥିଲେ ତେଣୁ ସିଏ ଯଦି ଦେବତା ଚାହିଁଥାନ୍ତେ ତ ପୁରା ସମୁଦ୍ରକୁ ଶୁଖେଇ ଦେଇ ପାରିଥାନ୍ତେ କିନ୍ତୁ ତା ନ କରିକି ସିଏ ଜଣେ ଦେବତା ହେଲେ ମଧ୍ୟ କଣ କରିଥିଲେ ନା ବରୁଣକୁ ପ୍ରସନ୍ନ କରିବା ପାଇଁ ସିଏ ଉପବାସ କରିକି କୁଶ ଶଯ୍ୟାରେ ଶୟନ କରିଥିଲେ କ୍ଲିୟର ତ ପିଲାମାନେ ନେକ୍ସଟ ଯିବା ନେକ୍ସଟ ପ୍ରଶ୍ନ କହିଲେ ବିଭୂତିକୁ ଭୁଞ୍ଜୁଥିଲୁ ବିଭୁତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣ ଯେ ବହୁତ ସୁନ୍ଦର ଭାବେ ଲେଖିଦେଇପାରିବ କିଛି ପଢିବାର ଆବଶ୍ୟକତା ନାହିଁ ଘୁଷିବାର ଆବଶ୍ୟକତା ନାହିଁ ପିଲାମାନେ ଖାଲି ଟିକେ ବୁଝିଥିବା କନସେପ୍ଟକୁ ଲେଖିଦେଇପାରିବ ଯେମିତି ମୁଁ ଷ୍ଟାର୍ଟିଂ କଲି ବିଭୂତିକୁ ରହିଲା ଇନଭେଟର କାମ ଭିତରେ କାରଣ ଯେ ତାପରେ ତୁ ମୁଁ କହିଥିଲି ଗୋଟେ ଜିନିଷକୁ ପୁରା ମନେ ରଖିଦିଅ କଣ୍ଠସ୍ଥ କରିଦିଅ ଯେ ସଞ୍ଚିତ ପଦ୍ୟାଂଶୀ କବି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯତ୍ନ ଅନୁକୂଳ କବିତାରୁ ଉଦ୍ଧୃତ ଆନିତ ଠିକ ଅଛି ଆସିଅଛି ଯାହା ବି ଲେଖୁଛ ଲେଖ ଏଇଟା ଫିକ୍ସ ଏଇ ପାଠ ପାଇଁ ଏଇ ଲାଇନ୍ଟା ଫିକ୍ସ ଠିକ ଅଛି ତାପରେ ଏଇ ପ୍ରସଙ୍ଗରେ କ'ଣ କୁହାଯାଇଛି ସରଳ ଥରେ ଆଉ କ'ଣ ଲେଖାଯାଇ ପିଲା ଏ ଯେଉଁ ଦି ଧାଡ଼ିକୁ ଆମେ ଏକ୍ସପ୍ଲେନ କରିବା ଯେ ଏଥିରେ କ'ଣ ଆକ୍ଚୁଆଲି ଜିନିଷଟା ଅଛି ତ କ'ଣ ଅଛି ଦେଖ বিভূতিক ভুঞুলো বিভূতি ভূষণে বড় কূল জন্মি চৰণ কি কাৰণে যে এই যি শুক আৰু চাৰণক ৰাৱণ কণ কৰি দ্ৰুতভাৱে পঠাইছে কা পা পঠাইছোঁ তাৰ সান ভাই বিভীষণ পাওঁ আৰু বিভূষণ পাখু যাইকি কণ কয়পাই সেই বাৰ্তা দিছে যে কৈছে যে যিব তুমি মোৰ সান ভাইকি কয় যে তু বিভূতি কুঞ্জু মানে অয়েছ আৰামে ক'ি নাই যাপুৰৰে তই কণ পাই এত বড় কূলরে জন্ম হয়েকি রাবণর কূলের জন্ম হয়েকি তুই যাই গোটে বিভূতি ভূষণ মানে বিভূতিভূষণ কহিল কে না যা দেহরে পুরো বিভূতি বলা হয়ে বিভূতি কু ভূষণ করে থাকে যে তা বিভূতি ভূষণ কুয়া যায় ঠিক আছে তো তার শরণ কী গোটে জটা জুট ধারি লোক পাখে কী গোটে শরণ নেই বলে এটা বুঝা বলে যাই সে বা একে আপন যে কূটনীতিটা প্রয়োগ করে তা উপরে লেখা আন দেখ আলোচ্য প্রসঙ্গে রাবণ দুই মন্ত্রী কু করে বিভূষণ নিকটক যে বার্তাছি ସେ ସମ୍ପର୍କରେ ସୂଚନା କରାଯାଇଛି ତ ଦେଖ କ'ଣ ହେବ ନା ରାମଚନ୍ଦ୍ର ଲଙ୍କା ଯାତ୍ରା ଅନୁକୂଳ ପ୍ରତିହତ କରିବା ପାଇଁ ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣ ଆଉ ରାମଙ୍କ ମଧ୍ୟରେ ଭେଦ ସୃଷ୍ଟି ପାଇଁ ଉଦ୍ୟମ କରିଛି ଗଣ୍ଡଗୋଳ ପାଇଁ ଉଦ୍ୟମ କରିଛି ଏଥିପାଇଁ ସେ ନିଜର ଦୁଇ ମନ୍ତ୍ରୀ ଶୁକ ଆଉ ଶାରଣଙ୍କୁ ଦ୍ରୁତ କରିକି ବିଭୀଷଣଙ୍କ ନିକଟକୁ ପଠାଇଛି ଓକେ ସେମାନେ ବିଭୀଷଣଙ୍କୁ କ'ଣ କହିବେ କହିବେ ରହିବେ ନୁହଁ କହିବେ ସେ ବିଷୟରେ ରାବଣ ସେମାନଙ୍କୁ ପରାମର୍ଶ ଦେବାକୁ ଯାଇ କହିଛି ଯେ ସେମାନେ ଯାଇ ରାମଙ୍କ ଶରଣାପନ୍ନ ହୋଇଥିବା ଅନୁଜ ବିଭୀଷଣଙ୍କୁ କହିବେ ରାବଣ ହେଉଛି ତା'ର ବଡ଼ ଭାଇ ଯଦି ଭୁଲବଶତଃ କିଛି ତାକୁ କହିଦେଇଛି ସେ ତାକୁ ପିତୃତୁଲ୍ୟ ମନେ କରିକି ବାପା ସମାନ ମନେ କରିକି ତାଙ୍କର କୌଣସି କଥାକୁ ନ ଧରିବା ପାଇଁ ସେ କହିଛି ଭୁଲିଯିବା ଉଚିତ ବୋଲି କହିଛି ରାବଣ ଉପରେ ରାଗି କଥାକୁ ମନ୍ଦ ଜ୍ଞାନ କରି ସେ ରାମଙ୍କ ନିକଟରେ ଶରଣାପନ୍ନ ହେବା ଅନୁଚିତ ବୋଲି କହିଛି ସେ ଲଙ୍କାରେ ଥିଲାବେଳେ ରାଜଭୋଗ କରୁଥିଲା ମାତ୍ର ଏବେ ଯୋଗୀତୁଲ୍ୟ ଜଟାଜଟ ଧରି ବନଚାରୀ ରାମଚନ୍ଦ୍ରଙ୍କ ସଙ୍ଗରେ ଦୁଃଖ କଷ୍ଟରେ ବିଚରଣ କରୁଛି ସେ ବଡ଼ କୂଳ ଅର୍ଥାତ୍ ରାବଣ ବଂଶରେ ଜାତ ହୋଇକି ଜନ୍ମ ହୋଇକି ରାମଙ୍କ ପରି ବନଚାରୀ ଯୋଗୀଙ୍କ ପାଖରେ ଶରଣ ନେବା ବିବେକବନ୍ତ କାର୍ଯ୍ୟ ହୋଇନି ବୋଲି ମଧ୍ୟ କହିଛି ରାବଣ ଏହି ବକ୍ତବ୍ୟରେ କଣ ଲୁଚି ଥିରେ ପିଲା ନା କୂଟନୀତିକ ଚାତୁରୀ ଲୁଚିଛି ଠିକ ଅଛି ରାବଣର ଯୋଉ କୂଟନୀତିଟା ଏଠି ସେ ପ୍ରୟୋଗ କରିଛି କ୍ଲିୟର ଏମିତି ତ ଲେଖିବ ଆଉ କଣ ଏତିକି ଲେଖିଦେଲେ ବାସ ପାଞ୍ଚ ମାର୍କ ଥୁଆ ନେକ୍ସଟ ପ୍ରଶ୍ନ ଆସିଲା চূৰ্ণ বা পাতল ভজি থিন্ধানু তোষী হেলে বঞ্চাই ৰব যে এই কো বিষয়ে কোৱা হেৰি পিলে না বাজিছিলে চূৰ্ণ যেতিয়া শুকচাৰণ গলে ৰাৱণৰ চাৰ দলে কা পাখু গলে পেলা মানে অংগদ পাখো যাই প্ৰথমে তাৰ বিভীষণ কোনো যি বাৰ্তা দে অংদ পৰা গোটেই বাৰ্তা দে ৰাৱণ সেই বাৰ্তা জানে যেতিয়া যাইছিল যে অংগদ কু কহবে কৈছিলে ৰাৱণ ଯେହେତୁ ତୁମେ ଯାଇକି ଅଙ୍ଗଦକୁ କହିବ ଯେ ତାର ପିତୃବ୍ୟ ଯେଉଁ ତାର ଦାଦାଙ୍କ ପ୍ରତି କ'ଣ ହେବ ନା ବାଦ ରଚେଇକି ସେ ତା'ର ସୈନ୍ୟଙ୍କୁ ବାହୁଡ଼ାଇ ଦେଉ ତା'ର ଯେଉଁ ବାପାଙ୍କୁ ମାରିଥିବା ରାମଚନ୍ଦ୍ରଙ୍କ ପ୍ରତି ତାର ଏତେ କାହିଁକି ଭକ୍ତି ଏଇସବୁ ଜିନିଷ ଯାଇକି କୁହ ବୋଲି କହିଥିଲା କିନ୍ତୁ ସୁଖସାରଣଙ୍କ କଥାକୁ ଟୋଟାଲି ଶୁଣିନି କିଏ ଅଙ୍ଗଦ ଆଉ ତାକୁ ଗୋଟେ ବଜ୍ରସମ ପାହାଡ଼ ମାନେ ବଜ୍ର ସମ ଚାପୁଡ଼ା ମାରି ସେଇ ଚାପଡ଼ା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି ଯେ ଏଇ ଯେଉଁ କ'ଣ ଦୁଇ ଜଣ ମନ୍ତ୍ରୀ ଯାଇ କହିଛନ୍ତି ଯେ ଯଦି ସେ ଚାପୁଡ଼ା ଆମକୁ ବାଜିଥାନ୍ତା ତାହେଲେ ଆମେ ପୁରା ଚୂର୍ଣ୍ଣ ହୋଇଯାଇଥାନ୍ତୁ ଆଉ ବିନ୍ଧ୍ୟ ପର୍ବତକୁ ମଧ୍ୟ ବାଜିଥିଲେ ମଧ୍ୟ ସେ କ'ଣ ହେଇଥାନ୍ତା ନା ପାତାଳକୁ ପଳାଇଥାନ୍ତା ସେଇ ବିଷୟରେ ଏଠି କୁହାଯାଇଛି ଯେ ଆମେ କେତେ ପୁଣ୍ୟ କହିଥିଲୁ ଆମକୁ ଦୈବ ବଞ୍ଚେଇ ଦେଇଥାନ୍ତା ଦେଖ ବାଜିଥିଲେ ଆରମ୍ଭ ହେଲା ଦୈବ ଯେ ଏଠି ଶେଷ ଯେମିତି କହିଥିଲି ଉକ୍ତ ପଦ୍ୟାଂଶରୀ କବି ସମ୍ରାଟ ଉପେନ୍ଦ୍ର ମନ୍ଦଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରୁ ଆସିଅଛି ଠିକ୍ ଅଛି ଏଠି ଅଙ୍ଗଦର ଚାପୁଡ଼ାଘାତର ପରିଣତି କ'ଣ ହୋଇଥାନ୍ତା ସେ ସମ୍ପର୍କରେ ଏହି ପ୍ରସଙ୍ଗରେ ଶଙ୍କାଗ୍ରସ୍ତ ରାବଣର ମନ୍ତ୍ରୀ ଦ୍ୱୟ କ'ଣ କରିଛନ୍ତି ନା କଳନା କରିଛନ୍ତି ବା ଭାବିଛନ୍ତି ଠିକ ଅଛି ଦେଖ ରାବଣର ପରାମର୍ଶରେ ଶୁକ ଆଉ ଶାରଣ ଅଙ୍ଗଦକୁ ଆକାଶ ମାର୍ଗରୁ ରାବଣର ବାର୍ତ୍ତା ବଖାଣିଲେ ରାବଣର କଥା କହିଲେ ସେମାନେ କହିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତାକାରୀ ମାନେ ତା ବାପାଙ୍କୁ ମାରିଛନ୍ତି ଏପରି ପିତୃହନ୍ତାକାରୀକୁ ଅଙ୍ଗଦଙ୍କ ସହାୟତା ନିର୍ବୋଧତାର ପରିଚୟ ଅର୍ଥାତ୍ ମୂର୍ଖ ବୋଲି ମୂର୍ଖମାନେ ଏମିତିକା କରନ୍ତି ତେଣୁ ତାଙ୍କ ସଙ୍ଗ ଛାଡ଼ିଦେବା ଉଚିତ ହେବ ବୋଲି ସେମାନେ କହିଲେ ଅଙ୍ଗଦ ଏକଥା ଶୁଣି ସାରି କ୍ରୋଧିତ ହୋଇ ଶୁଖସାରଣଙ୍କ ଉଦ୍ଦେଶ୍ୟରେ ବଜ୍ରତୁଲ୍ୟ ଗୋଟିଏ ଚାପୁଡ଼ା ଘାତ କଲା ମାତ୍ର ଦୈବ ଯୁଗକୁ ତାହା ଏମାନଙ୍କ ଅଙ୍ଗରେ ବାଜିଲା ନାହିଁ ଯଦି ବାଜିଥାନ୍ତା ତାହେଲେ ଅଙ୍ଗହାନି ନିହାତି ଭାବେ ହୋଇଥାନ୍ତା ସେମାନେ ଭୟଭୀତ ହୋଇ ରାବଣ ପାଖରେ ପହଞ୍ଚି ଅଙ୍ଗଦର ଏହି ଚାପୁଡ଼ାଘାତର ପରିଣତିକୁ କ'ଣ କରିଛନ୍ତି ନା ପ୍ରକାଶ କରିଛନ୍ତି ସେମାନେ କହିଛନ୍ତି ଯେ ବଜ୍ରତୁଲ୍ୟ ଏହି ଚାପୁଡ଼ା ସେମାନଙ୍କ ଅଙ୍ଗରେ ବାଜିଥିଲେ ନିଶ୍ଚୟ ଅଙ୍ଗହାନି ଘଟିଥାନ୍ତା ନଚେତ୍ ସେମାନେ ସମ୍ପୂର୍ଣ୍ଣ ଧୂଳିସାତ୍ ହୋଇଯାଇଥାନ୍ତେ ଠିକ୍ ଅଛି ମାନେ ପୁରା ମାଟିରେ ମିଶି ଯାଇଥାନ୍ତେ ଏହି ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଯଦି ପର୍ବତ ଦେହରେ ବାଜିଥାନ୍ତା ତେବେ ତାହା ନିଶ୍ଚୟ ପାତାଳଗାମୀ ହୋଇଥାନ୍ତା ଯାହା ହଉ ଭାଗ୍ୟ ଅନୁକୂଳ ଥିବାରୁ ସେମାନେ ଅଙ୍ଗଦଙ୍କ ବଜ୍ର ତୁଲ୍ୟ ଚାପୁଡ଼ା ଘାତରୁ ବର୍ତ୍ତିଗଲେ ଏଥିରୁ ଅଙ୍ଗଦଙ୍କର ଅପରିମିତ ଶକ୍ତି ଆଉ ସାହସର ପରିଚୟ ବୁଝୁଛି ଯେ ଅଙ୍ଗଦ କେତେ ଶକ୍ତିଶାଳୀ ଥିଲା ସେ ବିଷୟରେ ଏଇଠୁ ଜଣାପଡ଼ୁଛି ବୁଝିଲା ନା ପିଲେ କ୍ଲିୟର୍ ହେଇଯିବ କନସେପ୍ଟା ପୁରା କ୍ଲିୟର୍ ମାନେ ଆମର ରାମାୟଣ ବିଷୟରେ ପିଲାମାନେ তুমি যা লেখিলে সুন্দর যেমি লেখিলে সুন্দর খালি বুঝি যাও কনসেপ্ট যে বেসিক তোমাকে পড়াইি যে ফার্স্ট ভিডিওরে তোমান পুরা বাই লাইন বুঝাইছি সেইটা যখিদিছি এগুড়া কুড়া কিছু না কলে চলে আরামসে লেখি দেব লং কোয়েশ্চিন্তা ঠিক এইভা তো লং কোশ্চিন পরে মধ্যে গোটে ভিডিও নিয়ে পড়ে আসবি গোটা সম অপ করি গোটিয়ে মাত্র লং কোশ্চিন দেবি যেটা তুমি কোশ্চিন সেটা ইজি তোমার মার্ক পিলা মানে তো পুঁ ভিডিও ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ତ ନିହାତି ଲାଇକ୍ କରିନେବ ଆଉ ଗୋଟେ ଜିନିଷ ଆମର ଯେଉଁ ଟେଲିଗ୍ରାମ୍ ଚ୍ୟାନେଲ ଅଛି ସେଇଠି ଯାଇକି ଜଏନ୍ କରିଦିଅ ଓଡ଼ିଆ ଷ୍ଟଡ଼ିରୁମ୍ ଲେଖିକି ସର୍ଚ୍ଚ କରିବ ପଳାଇ ଆସିବ ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି ଯାଇକି ଜଏନ୍ କରିପାରିବ ସେଇଠି ସବୁ ପ୍ରକାର ଅପଡ଼େଟ୍ ତୁମମାନଙ୍କୁ ମିଳିଯିବ ଆଗୁଆ ଓକେ ରହିବା